ଅଲୋଢ଼ା ଅହଙ୍କାର। ପୁରୀ ଜିଲ୍ଲାର ବ୍ରାହ୍ମଣ ଶାସନର ଗାଁଟିଏ। ଉଚ୍ଚା ପିଣ୍ଡା ଥିବା ମଝିରେ ଗୋଟାଏ ଘର। ଘର ଦୁଆରେ ଚୁଲି। ଚୁଲିରୁ ପାଉଁଶ କାଢ଼ୁ କାଢ଼ୁ ମାଆ କହୁଥିଲେ ପୁଅକୁ, ଆରେ ଅଭି ନେଲୁ ଏ ପାଉଁଶ ଗୁଡ଼ା ଟିକେ ଖତ ଗଦାରେ ପକେଇ ଦେବୁ। ସାଧାରଣତଃ ଗାଁରେ ସକାଳୁ ଚୁଲିରୁ ପାଉଁଶ କଢ଼ା ହୋଇ ଗୋବର ପାଣିରେ ଲିପା ହେଲେ ରୋଷେଇ ବସେ। ଏଇଟା ହେଲା ଗାଁର ଜଣେ କୁଳୀନ ବ୍ରାହ୍ମଣ ଦାଶରଥି ମିଶ୍ରଙ୍କ ଘର କଥା। ମିଶ୍ରେ ଜଣେ ଏଇ ଏରିଆର ଜଣାଶୁଣା ଶାସ୍ତ୍ରଜ୍ଞ ବ୍ରାହ୍ମଣ ପଣ୍ଡିତ। କର୍ମକାଣ୍ଡ ଜ୍ଞାନରେ ପରିପୂର୍ଣ୍ଣ। ଗାଁରେ ଯେତେ ହୋମଯଜ୍ଞ ହେଲେ ବି ତାଙ୍କର ଲୋଡ଼ା ପଡ଼େ। ସବୁଠୁ ବେଶୀ ଯଜମାନ ତାଙ୍କର। ସେଥିପାଇଁ ତାଙ୍କର ଖାତିର କାହିଁରେ କ'ଣ। ସଂସାର ବୋଇଲେ ଦୁଇ ପୁଅ ଅଭୟ ମିଶ୍ର ଓ ସାନ ପୁଅ ବୈଭବ ମିଶ୍ର ଏବଂ ଧର୍ମପତ୍ନୀ ସୁଲୋଚନା ମିଶ୍ର। ବୟସ ହୋଇନଥିଲେ ବି ଏ ମିଶ୍ରେ ନନାଙ୍କ ବୈଦିକ କର୍ମକାଣ୍ଡ ଯୋଗୁଁ ଅବେଳାରେ ଗାଧୋଇ କାମ କଲାବେଳକୁ ସେ ଦରବୁଢ଼ୀ ହୋଇଗଲେଣି। ଜଗନ୍ନାଥଙ୍କ 12 ମାସରେ 13 ଜାତ ପରି ମିଶ୍ରଙ୍କ ଘରେ ସେହି ପର୍ବ ପାଳନ ହୁଏ। ବଡ଼ ପୁଅଟି ଧୀରସ୍ଥିର, ଭଲ ପାଠ ପଢ଼େ ଓ ସାନଟି ଅଳ୍ପ ପାଠୁଆ ମହାବାଳୁଙ୍ଗା। କିନ୍ତୁ ମିଶ୍ରଙ୍କ ଯଜମାନ ଯୋଗୁଁ ତାଙ୍କର କିଛି ଅଭାବ ନଥାଏ। ଶୀତଦିନ ସୂର୍ଯ୍ୟ ଉଦୟ ହୋଇ ଦୁଆରେ ଖରା ପଡ଼ି ଆସୁଥାଏ। ସୁଲୋଚନା ଦେବୀ ତରତର ହୋଇ ଚୁଲିଟା ଲିପି ଦେଇ ଖେଚୁଡ଼ିଟା ବସେଇ ଦେଲେ। ବାସୁମତୀ ଚାଉଳରେ ଅନ୍ନପୂର୍ଣ୍ଣା ପତ୍ର ପକାଇ ଖେଚୁଡ଼ିଟା କଲାବେଳକୁ ଗାଁ ଦାଣ୍ଡଟା ବାସ୍ନାରେ ଭରି ଉଠେ। ଗାଁ ଦାଣ୍ଡରେ ଯାଉଥିବା ଲୋକମାନଙ୍କର ପାଦଟା ବି ସେତିକି ସମୟ ଧୀର ହୋଇଯାଏ ସେଠାରେ। ମିଶ୍ର ଅବଧାନ ସକାଳୁ ନିତ୍ୟକର୍ମ ସାରି ଉଚ୍ଚା ପିଣ୍ଡାରେ ବସିଯାଆନ୍ତି। ସକାଳୁ ସକାଳୁ କେତେଜଣ ଆସିଯାଆନ୍ତି ଜାତକ ମେଳକ କରିବାକୁ। ସେଥିରୁ ବି ମିଶ୍ରଙ୍କର ଭଲ 2 ପଇସା ହୁଏ। ଏମିତି ମିଶ୍ରଙ୍କ ସଂସାର ଚାଲୁଥିବା ଭିତରେ ଅଭୟ ବଡ଼ ହୋଇ କଲେଜରେ ପାଠ ପଢ଼ିଲାଣି। ଏବେ ସେ ସହରରେ ହଷ୍ଟେଲରେ ରହୁଛି। ଏ ବର୍ଷ ପ୍ରଶାସନିକ ସେବାରେ ଚାକିରି କରିବ ବୋଲି କୋଚିଂ ସେଣ୍ଟରରେ ନାମ ଲେଖାଇଛି। ସେଥିପାଇଁ ପଇସା ଦରକାର। ମିଶ୍ରଙ୍କର ଟିକେ ପରିଶ୍ରମ ବଢ଼ିଯାଇଛି। ସାନଟା ଆଗ ଭଳି ଆଉ ବାଳୁଙ୍ଗା ନାହିଁ। ସେ ଗାଁରେ ଗୋଟେ ଟେଣ୍ଟ ହାଉସରେ କାମ କରୁଛି। ସେଥିରୁ ସେ ମାସକୁ 15-20 ହଜାର ଟଙ୍କା କମେଇ ଦେଉଛି। ଏ ବର୍ଷ କୋଚିଂ ନେବା ପାଇଁ ଏକକାଳୀନ 2 ଲକ୍ଷ ଟଙ୍କା ଦରକାର। ମିଶ୍ର ଅବଦାନ ଯଜମାନଙ୍କଠାରୁ ଧାର କରି 1 ଲକ୍ଷ ଓ ସାନ ପୁଅ ତା ମାଲିକ ପାଖରୁ 1 ଲକ୍ଷ ଆଡ଼ଭାନ୍ସ ଆକାରରେ ଆଣିଲେ। ଏହାକୁ ମିଶାଇ ଅଭୟର କୋଚିଂରେ ଆଡ଼ମିସନ୍ କରାଗଲା। ଆସନ୍ତା ବର୍ଷ ତାର ରେଜଲ୍ଟ ବାହାରିବ। ମିଶ୍ରେ ସବୁବେଳେ ଅନ୍ୟମନସ୍କ। ପୂଜାପାଠ କଲାବେଳେ ଉଦ୍ଧାର ଆଣିଥିବା ଯଜମାନଙ୍କ କଥା ମନେ ପଡ଼ିଯାଏ। କେବେ ଉଦ୍ଧାର ନ କରିଥିବା ଲୋକଟା କରଜ କରି ଚିନ୍ତା କରି କରି ରୋଗିଣା ହୋଇଗଲାଣି। ଗୋଡ଼ଗୁରା ଆଉ ଚାଲୁନି। ଦୂର ବାଟରୁ ଆସୁଥିବା ହୋମଯଜ୍ଞଙ୍କୁ ସାଇକେଲରେ ଯାଇ ହେଉନି। କିନ୍ତୁ ପୁଅ ଆଏସ ହେବା ଆଶାରେ ସେ ଏଗୁଡ଼ା ସବୁ ଭୁଲି ଯାଇଛନ୍ତି। ଆଗ ଭଳି ଆଉ ସବୁଦିନେ ସଫା ଲୁଗାକୁ କୁର୍ତ୍ତା ପିନ୍ଧି ହେଉନି। ଏବେ ଧୋତି ସାଙ୍ଗକୁ ଗଞ୍ଜି ଓ ଯୋଡ଼ରେ କାମ ଚଳିଯାଉଛି। ପ୍ରତିବର୍ଷ ପୂଜା ସାମଗ୍ରୀ ବଦଳାଉଥିବା ପଣ୍ଡିତେ ଏବେ ସେହି ପୁରୁଣା ଗଡ଼ୁ, ଘଣ୍ଟି ଓ ଥାଳରେ କାମ ଚଳାଇ ନେଉଛନ୍ତି। ସୁଲୋଚନା ଦେବୀ ବି ରୋଗିଣା ହୋଇ 2 ଥର ମେଡ଼ିକାଲରେ ଆଡ଼ମିସନ୍ ହୋଇଗଲେଣି। ଚିନ୍ତା ନ କରିବାକୁ ଇଚ୍ଛା ଥିଲେ ବି ଚିନ୍ତାଟା ମନକୁ ମନ ଜବରଦସ୍ତି ମନ ଭିତରେ ପଶିଯାଉଛି। ଅମୃତାଞ୍ଜନ ମାରି ତାକୁ ତଡ଼ିବାକୁ ଚେଷ୍ଟା କଲେ ବି ସେ ସହଜେ ଛାଡ଼ୁନି। ଏପ୍ରିଲ ମାସ ପଣା ସଂକ୍ରାନ୍ତି। ଏ ମାସର ଅଭୟର ଫଳ ବାହାରିବ। ପୁଅ ପାସ୍ କଲେ ପଞ୍ଚାୟତର ପ୍ରଥମ IAS ବା କଲେକ୍ଟର ହେବ। ଏକଥା ଭାବିଲା ବେଳକୁ ମିଶ୍ରେ 2 ଥର କାନ୍ଧରେ ପଡ଼ିଥିବା ଯୋଡ଼ ଉପରେ ହାତ ବୁଲାଇ ଆଣନ୍ତି। ଆଣ୍ଠୁରେ ଥିବା ବିନ୍ଧାଟା କୁଆଡ଼େ ଦୂରେଇ ଯାଏ। ସତେକି ଆଣ୍ଠୁଗଣ୍ଠି ବିନ୍ଧାଟା କଲେକ୍ଟରଙ୍କୁ ଦେଖି ଡରି ପଳେଇ ଯାଉଛନ୍ତି। ନିଶ ନଥିଲେ ବି ହାତଟା ସ୍ୱତଃସ୍ଫୂର୍ତ୍ତ ଭାବେ ନାକ ତଳେ ବୁଲି ଆସେ ମିଶ୍ର ଅବଧାନଙ୍କର। ଏ ମାସରେ 7-7ଟି ସଂକ୍ରାନ୍ତି ହୋମ। ଗୋଟାକ 500 ଲେଖା ନେବାକୁ ସ୍ଥିର କରିଛନ୍ତି ଅବଧାନ। କାହିଁକିନା ପୁଅର ଫଳ ବାହାରିଲେ ସେ ମିଠା ବାଣ୍ଟିବେ। ସଂକ୍ରାନ୍ତି ହୋମ ଏଥରକ ଭଲକି ସାରିଲେ। ବିଦାକି ପଇସା ବି ଭଲକି ଆଣିଲେ। ସବୁଯାକ ଗଣିକି ହିସାବ କରି ଦେଖିଲେ 6500 ହେଲା। ବୈଭବକୁ ଡାକି କହିଲେ, ନେ ଏ 5000 ରଖିଥା, ଭାଇର ଫଳ ବାହାରିଲେ ମିଠା ଆଣିବୁ, ଆଉ ଏ 1500 ଟଙ୍କା ନେ ଘର ପାଇଁ ସଉଦା ଆଣିବୁ। ବୈଭବ ଥଟ୍ଟାରେ କହିଲା, ମୂଳରୁ ମାଇପ ନାହିଁ, ପୁଅ ନା ଗୋପାଳିଆ, ଆଗ ଫଳ ବାହାରୁ, ତତେ ଯାହା କହିଲି ସେୟା କର। ତାଗିଦ ଭୟା କଣ୍ଠରେ କହିଲେ ମିଶ୍ର ଅବଧାନ।
ସଂକ୍ରାନ୍ତିର ଗୋଟିଏ ସପ୍ତାହ ପରେ ରେଜଲ୍ଟ ବାହାରିଲା। ଅବଧାନଙ୍କ ଆନନ୍ଦ କହିଲେ ନ ସରେ। ତାଙ୍କ ପୁଅ ଆଇଏଏସ୍ ପାଇଛି। ପଞ୍ଚାୟତର ପ୍ରଥମ ଆଇଏଏସ୍। ଖବରକାଗଜରେ ଫଟୋ ବାହାରିଛି। ସକାଳୁ ସକାଳୁ କେତେଟା ସାମ୍ବାଦିକ ଆସି ତାଙ୍କୁ ପଚାରି ଗଲେଣି, ତମ ପୁଅକୁ କ'ଣ ଖାଇବାକୁ ଦିଅ, କେମିତି ଯତ୍ନ ନିଅ, ଇତ୍ୟାଦି ଇତ୍ୟାଦି। ମିଠା ବାଣ୍ଟିବାରେ 5,000 ଟଙ୍କାଟା ଉଣା ପଡ଼ିଗଲା ବୋଧେ। 50,000 ଟଙ୍କା ହୋଇଥିଲେ ମିଶ୍ର ଅବଧାନ ତାକୁ ଆଜି ସବୁ ସାରି ଦେଇଥାନ୍ତେ। ଭିତରେ ରୋଗିଣା ମାଟା କହୁଥାଏ, ଭିତରେ ଆସି ଭାତ ବସାଅ ମ, ଦିନ 12ଟା ହେଲାଣି, କେତେବେଳେ ଆଉ ଖାଇବ? କିନ୍ତୁ ମିଶ୍ର ଅବଧାନଙ୍କ ଆଜି ମଠାଟା କାନ୍ଧରୁ ଖସୁନି କି ଭୋକ ବି ଲାଗୁନି। ଖରା ନଇଁ ଆସିଲାଣି। ଦ୍ୱିପହର ଯାଇ ସନ୍ଧ୍ୟା ଆସିଲାଣି। କାହିଁ ଅଭୟର ତ ଦେଖା ନାହିଁ। ମିଶ୍ରେ ପିଣ୍ଡାରେ ବସି ରାସ୍ତାକୁ ଅନେଇଛନ୍ତି। ପୁଅ ତାଙ୍କର ଗାଡ଼ିରେ ଆସି ଦାଣ୍ଡ ଦୁଆରେ ଓହ୍ଲାଇବ। କଲେକ୍ଟର ବାପ ବୋଲି ପିଆଦା ଦୁଇଟା ତାଙ୍କୁ ସଲାମ ଠୁଙ୍କିବେ। ସବୁଦିନ ଏଇ ଓଳିକି ନମସ୍କାର ଶୁଣି ଶୁଣି ତାଙ୍କ କାନ ଦୁଇଟା ବି ବଧିରା ହେଇଗଲାଣି। ଆଜି ଇଂଲିଶ ସଲାମ ଶୁଣିବାକୁ ଅବଧାନଙ୍କର ଭାରି ଇଚ୍ଛା ହେଉଛି। କିନ୍ତୁ କପାଳ ଲିଖନ କିଏ କରିବ ଆନ। ସୂର୍ଯ୍ୟ ଆଉ ଅପେକ୍ଷା କଲେନି। ସେ ତାଙ୍କର ଚିରାଚରିତ ଢଙ୍ଗରେ ଅପସରି ଗଲେ। ଅନ୍ଧାର ମାଡ଼ି ଆସିଲା ଧୀରେ ଧୀରେ। ଅବଧାନଙ୍କର ଆଶାଟେ ବି ଧୀରେ ଧୀରେ ମଉଳିଗଲା। ମନରେ ମେଞ୍ଚାଇ ଦୁଃଖ ନେଇ ଭିତରକୁ ଗଲେ ଅବଧାନଙ୍କ ଓରଫ କଲେକ୍ଟରଙ୍କ ବାପା। ରାତି 9ଟା ହେଲା। ବୈଭବ ଡାକିଲା, ବାପା ଖାଇବା ଆସ। ବଢ଼ା ହେଲାଣି, ଥଣ୍ଡା ହେଇଯିବ। ମୋତେ ବି ଭୋକ ହେଲାଣି। ହଉ ଚାଲେ, କହି ଉଠିଲା ଅବଧାନ। ଖାଇବା ଭିତରେ ପଚାରିଲେ ବୈଭବକୁ, ତାର କିଛି ଖୋର ଖୋଜ ରଖିଛୁ କି? ନାଇଁ, ଦେଖିବା କେଉଁଠି ପୋଷ୍ଟିଂ ହେଲେ ପେପରରେ ବଳେ ବାହାରିବନି। ଆରେ ପୁଅ ଜନ୍ମ କରି ପଇସା ଖର୍ଚ୍ଚ କରି ପାଠ ପଢ଼ାଇଛି କ'ଣ ପେପରରୁ ଜାଣିବା ପାଇଁ? ଗୋଟେ ହତାଶ ଭରା କଣ୍ଠରେ ଅବଧାନ ପଚାରିଲେ, ତାହେଲେ ତୁମେ ଯାଉନ? ଏପର୍ଯ୍ୟନ୍ତ ତ ଜାଣିନ ସେ କେଉଁଠି ରହୁଛି ବୋଲି। ଆଉ କେମିତି ଜାଣିବ? ହଉ ଯିବା, ସମୟ ଆସିଲେ ତ ଯିବା ଆଉ। ଦୀର୍ଘଶ୍ୱାସ ଛାଡ଼ି ଅବଧାନ କହିଲେ, ଏହା ଭିତରେ 2 ବର୍ଷ ବିତିଗଲାଣି। ମାଆଟି ଶଯ୍ୟଶାୟୀ। ବୈଭବଟା ଗଧ ଭଳିଆ ଖଟି ଖଟି ସଂସାର ଚଳାଉଛି। ଅବଦାନ ଆଉ ବାହାରକୁ ଯାଇପାରୁନାହାନ୍ତି। କେବଳ ଗାଁ ମନ୍ଦିରରେ ଯାଇ ପୂଜା କରୁଛନ୍ତି ସେତିକି। ବଡ଼କୁ ଝୁରି ଝୁରି ଅବଧାନ ବି ଅଧା ରୋଗିଣା ହେଇଗଲେଣି। କାଲି ପେପରରେ ଫଟୋ ବାହାରିଥିଲା, ଅଭୟ ମିଶ୍ର ଟିଟିଲାଗଡ଼ର କଲେକ୍ଟର ହୋଇ ଜଏନ୍ କରିଛନ୍ତି। ଅବଦାନ ଭାବିଲେ ଯିବେ ତା ପାଖକୁ। ଗଛ କେବେ ଫଳ ଉପରେ ଅଭିମାନ କରିପାରେ ନା। ଅଭିମାନ କଲାବେଳକୁ ଇଆଡ଼େ ନେଡ଼ିଗୁଡ଼ କହଣିକି ବୋହି ଯାଉଛି। ଜମିଦାରିଆ ଉଚ୍ଚା ପିଣ୍ଡରୁ ସିମେଣ୍ଟ ଖସିଗଲାଣି। ପ୍ଲାଷ୍ଟର କରିବାକୁ ବି ପଇସା ନାହିଁ। ରୋଗିଣା ସ୍ତ୍ରୀକୁ ଭେଣ୍ଡିଆ ବାଡ଼ୁଅ ପୁଅ। ସ୍ଥିର କଲେ କାହାକୁ ନ ଜଣାଇ ସେ ଯିବେ ତା ପାଖକୁ। ସୋମବାର ଗାଧୋଇ ପାଧୋଇ ବାହାରିଲେ। ଟଙ୍କା 500 ହାତରେ ଧରି ପୋଡ଼ା ପୁଟୁଳି ଧରି ବୈଭବକୁ କହିଲେ, ମୁଁ ଟିକେ ଦୂର ଗାଁକୁ ଯାଉଛି, ପୂଜା ଅଛି। 2-3 ଦିନ ଲାଗିବ। ବୋଉର ଯତ୍ନ ନେବୁ। ମୁଁ ତାପରେ ଆସିବି। କୁଆଡ଼େ ଯିବ କହୁନ? ଅନୁକୂଳରେ ତୁ ପଚାରନା, ମୁଁ ଫେରିଲେ କହିବି। ୟା କହି ସେ ଚାଲି ଚାଲି ବାହାରିଲେ। ତା ପରଦିନ ସକାଳୁ ବସ୍ଷ୍ଟାଣ୍ଡରୁ ଓହ୍ଲାଇ ପଚାରି କଲେକ୍ଟରଙ୍କ ଅଫିସ୍ ଆଡ଼କୁ ଗଲେ। ଦେହରେ ସେଇ ଧୋତି ଗଞ୍ଜି, ମୁହଁରେ ବିଷଣ୍ଣ ଭରା ଚାହାଣି। ରାତି ନିଦ୍ରାକୁ ଭୋକିଲା ପେଟ। ମୁହଁରୁ ଗୁଣୁ ଗୁଣୁ ଅଭିଶାପ ଗୁଡ଼ା ବାହାରି ଯାଉଥାଏ ତାଙ୍କର। କଷ୍ଟେମଷ୍ଟେ କଲେକ୍ଟରଙ୍କ ବାସଭବନରେ ପହଞ୍ଚିଗଲେ। ଗେଟ୍ରେ ଲେଖା ହେଇଛି, ଅଭୟକାନ୍ତ ମିଶ୍ର ଆଇଏଏସ୍। ପେଟ ପୁରିଗଲା ଅବଧାନଙ୍କର। ପୁଅ ପଛେ ନ ପଚାରୁ, କିନ୍ତୁ ତାଙ୍କ ପରିଶ୍ରମଟା ଆଜି ସାର୍ଥକ ହେଇଛି ଭାବି ଛାତି ତାଙ୍କ କୁଣ୍ଡେମୋଟ ହୋଇଗଲା। ଗେଟ୍ ଖୋଲିଲା ବେଳକୁ ଦରୱାନ ଆସି ପଚାରିଲା, କାହା ପାଖକୁ ଯିବେ? ଆପଏଣ୍ଟମେଣ୍ଟ ଅଛି ତ? ଅଟକି ଗଲେ ଅବଧାନ। ମନକୁ ମନ ପଚାରିଲେ, ଆରେ ମୁଁ କିଏ? କାହିଁକି ଆସିଛି? କି ଉତ୍ତର ଦେବି ତାକୁ? ଶାସ୍ତ୍ରଜ୍ଞ ବ୍ରାହ୍ମଣ ସେ, ଏତକ ଜାଣିଛନ୍ତି। କ'ଣ କହି ଭିତରକୁ ଯିବାକୁ ପଡ଼ିବ। ବର୍ତ୍ତମାନ ଅଭୟ ତାଙ୍କ ପୁଅ ନୁହଁ, ସେ ଏବେ ଜିଲ୍ଲାର କଲେକ୍ଟର। ବ୍ୟଥାକୁ ଛାତିରେ ଧରି ଦରୱାନକୁ କହିଲେ, କହିବ ତାଙ୍କ ଗାଁରୁ ଦାଶରଥୀ ପଣ୍ଡିତ ଆସିଛନ୍ତି।
ତାଙ୍କୁ ଦେଖା କରିବାକୁ। ଦରୱାନ କହିଲା ହଉ ଏଇଠି ଅପେକ୍ଷା କରନ୍ତୁ, ସାହେବ କହିଲେ ମୁଁ ଆସି ଡାକିଦେବି। ହଉ ଆଜ୍ଞା କହିକି ଖୁଣ୍ଟି କରରେ ବସି ପଡ଼ିଲେ ଅବଧାନ। ଦିନ 9ଟା ବେଳ ଖରାଟା ଦାଉ ସାଧିଲା ପରି ଟାଇନ୍ ଟାଇନ୍ ଲାଗି ଯାଉଥାଏ ପିଠିରେ। ଖୁସିରେ ଫୁଲି ଉଠିଥିବା ଛାତିଟା ବେଲୁନ ପବନ ବାହାରିଗଲା ପରି ପୁଣି ସଙ୍କୋଚିତ ହୋଇଯାଉଥାଏ। ଭିତରୁ ଦରୱାନ ଆସି କହିଲା, ବାବୁ ମନା କଲେ ଦେଖା ହେଇପାରିବନି, ସେ ବ୍ୟସ୍ତ ଅଛନ୍ତି, 2 ଦିନ ଛାଡ଼ି ଆସନ୍ତୁ। ପଣ୍ଡିତ ଭାବିଲେ ବୋଧେ ତାଙ୍କ ପୁଅ ଜାଣିପାରିଲାଣି ଦାଶରଥୀ ପଣ୍ଡିତ କିଏ ବୋଲି। ପୁଣି ଥରେ ଥବରା ମୁହଁରେ କହିଲେ, ଆରେ ନାଇଁ ତମ ସାହେବଙ୍କୁ କହିବ ତାଙ୍କ ଗାଁରୁ ତାଙ୍କ ବାପା ଦାଶରଥୀ ମିଶ୍ର ଆସିଛନ୍ତି। ବାପା ଶବ୍ଦଟା ଶୁଣି ଦରୱାନ ଗୋଟେ ସଲାମ ଠୁଙ୍କିଦେଲା। ତଥାପି ବିଶ୍ୱାସ ନ କରି କହିଲା, ରୁହନ୍ତୁ ମୁଁ ପଚାରି ଆସେ। ଏହା କହି ଦରୱାନ ଦୌଡ଼ି ଦୌଡ଼ି ପୁଣି ଥରେ ଭିତରକୁ ଗଲା। କିଛି ସମୟ ପରେ ଫେରିଆସି କହିଲା, କେଡ଼େ ଗାଲୁଆ ଲୋକ ଆପଣ କି? ସାର୍ କହିଲେ ତାଙ୍କର କେହି ଫ୍ୟାମିଲି ମେମ୍ବର ଗାଁରେ ନାହାନ୍ତି ବୋଲି। ଛାତି ଭିତରେ ଥିବା ଅଭିଶାପଟା ବରଫ ପାଲଟିଗଲା। ପାଟିରୁ ବାହାରି ପଡ଼ିଲା, କର୍ମଫଳ। ଗାଁକୁ ଫେରିଆସିଲେ ଅବଧାନେ। କାହାକୁ କିଛି କହିଲେ ନାହିଁ। ସାନ ପୁଅକୁ କହିଲେ, ଯାଇଥିଲି ଯେ ତାଙ୍କର ଅଶୁଦ୍ଧି ହେଲା ବୋଲି ପୂଜା କଲେନି, ପରେ କରିବେ। ଖାଇ ପିଇ ସମସ୍ତେ ଶୋଇବାକୁ ଗଲେ। ତା ପରଦିନ ଦାଣ୍ଡ ଦୁଆରେ କୋଳାହଳ ଶୁଣି ବୈଭବର ନିଦ ଭାଙ୍ଗିଗଲା। ଦଦେଇ କହିଲେ, ଆରେ ବିଭୁ ଆସିଲୁ ମୋ ସାଙ୍ଗେ ଗାଁ ମୁଣ୍ଡକୁ। ଦଦେଇଙ୍କ ସାଙ୍ଗେ ବୈଭବ ଚାଲିଲା ଗାଁ ମୁଣ୍ଡକୁ। ଯାହା ଦେଖିଲା କହିହେବନି କି ସହି ହେବନି। ନିଶ୍ଚଳ ଶରୀରଟା ଓହଳିଛି ଆମ୍ବ ଗଛ ଡାଳରେ। ହାତରେ ଚିଠିଟିଏ। ଚିଠିରେ ଲେଖା ଅଛି, ମୋ ମୁହଁରେ ସାନ ପୁଅ ନିଆଁ ଦେବ, ମୋର ଗୋଟିଏ ପୁଅ, ମାଆର ଯତ୍ନ ନେବ। ସମସ୍ତ ଯଜ୍ଞରେ ପୂର୍ଣ୍ଣାହୁତି ଦେଉଥିବା ଅବଧାନେ ଆଜି ନିଜ ଜୀବନ ଯଜ୍ଞରେ ଆହୁତି ଦେଇଦେଲେ ନିଜକୁ ନିଜେ। ସେଦିନଠାରୁ ଅଭୟ ମିଶ୍ର ତାଙ୍କ ଗାଁର ଆଇଏସ୍ ବୋଲି କେହି କହିନାହାନ୍ତି।